राजधान रे सक्रिय किडनी रैकेट किडनी देबा ना रे लक्षाधिक टंका ठकेई किडनी देबा कहि चुन्न लगाउथिबा ठक गिरफ लोकंकु लक्ष लक्ष टंका ठकी नैथिबा एई ठक हेउछंती हिमांशु नंद ठकामीर तरीका भी अलगा मीठा मीठा कथा कहि प्रथमे संपर्क गढ़ती आउ तापरे किडनी जोगाई देबार प्रतिश्रुति देई टंका नै चंपट मारती एभली ठकेर शिकार होउछंती भुवनेश्वर नयापल्ली अंचलर प्रताप मिश्र प्राय देढ़ वर्ष तले प्रताप को जड़े संपर्कियंकर किडनी आवश्यकता थिला ए समय रे जड़े बंधुक मध्यस्थता रे चिन्हा परिचय होइतिले हिमांशुक स हिमांशु प्रतापक भितरे भरोसा एमिति जन्माइथिले जे किडनी पई आखी बंद करी हिमांशुक 5.5 लाख टंका देई देथिले हेले ना मिलला किडनी ना हिमांशुक देखा एने से नयापल्ली थाना रे अभियोग करबा परे हिमांशुक गिरफ करी कोर्ट चालान करिछि नयापल्ली पुलिस आमरे हॉस्पिटल रे मु बस्ती गुटे पिला आसी बसला म पाखरे ଦେଇକି ସିଏ ମାନେ ଖୋଜିଲା ଯେ ଆଜ୍ଞା ବ୍ଲଡ୍ କ'ଣ ଏ ପଜିଟିଭ୍ ନା କ'ଣ ଏ ପଜିଟିଭ୍ ନା କ'ଣ ବ୍ଲଡ୍ ଖୋଜି ବୋଲିଲା ସେ ପିଲା ତାର ଭଉଣୀ ନା କ'ଣ ଇଏ ହେଇଛି ବୋଲି ତାପରେ ଫୋନ୍ ଆସିଲା ଯେ ତୁ ହିମାଂଶୁ ନନ୍ଦକୁ ନମ୍ବରଟା ନେ ସେ ହିମାଂଶୁ ନନ୍ଦ ବୋଲି ଗୋଟେ ପିଲା ଅଛି ତାଙ୍କ ସହିତ କଣ୍ଟାକ୍ଟ କର ଧର ସିଏ 10 ମିନିଟ୍ ପରେ ଫେର୍ ସିଏ ହିମାଂଶୁ ନନ୍ଦ କହିଲା ହଁ ମିଳିଗଲା ଇଏ ତେଣୁ ମୁଁ ସେଠି ମୁଁ ପାଖରେ ବସିଥିଲି ମୋର ଆହୁରି ବିଶ୍ୱାସ ହେଇଗଲା ଯେ ହିମାଂଶୁ ନା ସେ କରୁଛି ଠିକ୍ କେବଳ ପ୍ରତାପ ନୁହନ୍ତି କିଡନୀ ଲୋଭ ଦେଖାଇ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି ହିମାଂଶୁ ଲିଲି ସାହୁ ନାମକ ଜଣେ ମହିଳାଙ୍କୁ କିଡନୀ ଦେବି କହି ବିଭିନ୍ନ ଖର୍ଚ୍ଚ ବାବଦକୁ 3,19,000 ଟଙ୍କା ମାଗିଥିଲେ ହିମାଂଶୁ ଖାଲି ଏତିକି ନୁହେଁ ବିଶ୍ୱାସ ଜନ୍ମାଇବା ପାଇଁ ନାମୀ ଦାମୀ ମେଡିକାଲର ରିପୋର୍ଟ ସହ ନିଜ କୋର୍ଟ ଅର୍ଡର ମଧ୍ୟ ତିଆରି କରିଥିଲେ ତେବେ ଟଙ୍କା ପାଇବା ପରେ ଆଉ ଧରାଛୁଆ ନ ଦେଇ ହିମାଂଶୁ ଚମ୍ପଟ ମାରିଥିଲେ ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ଲିଲିଙ୍କ ସମ୍ପର୍କୀୟ ସେମିତି ତ କିଛି ଡିମାଣ୍ଡ କରିନଥିଲା ଖାଲି କହିଥିଲା ତମେ ପଇସା ଦିଅ ଯେଉଁ ଜିନିଷ 3,19,000 ଟଙ୍କା ଦିଅ ଆମେ ମୁଁ ଯେଉଁ ହାଇକୋର୍ଟରୁ ଗୋଟେ ଅର୍ଡ଼ର ଆଣିବି 80,000 ଟଙ୍କା ଆଉ ଇଏ ପାଇଁକି ଯେଉଁ ସବୁ ଏଇ ଯେଉଁ ଟେଷ୍ଟ ଫେଷ୍ଟ କ୍ରସ୍ ମ୍ୟାଚିଂ ଦିଲ୍ଲୀରୁ ନା ବମ୍ବେରୁ କରିକି ଆଣିଥାନ୍ତା ସେ ପାଇଁ ଏ ପାଇଁ ସବୁ ନେଇଛି 3,19,000 ଟଙ୍କା ରାଜଧାନୀରୁ କେବଳ 2 ଘଟଣା ଆସିଥିବା ବେଳେ ଆଉ କିଛି ବ୍ୟକ୍ତି ଠକାମିର ଶିକାର ହୋଇଥିବା ଅନୁମାନ କରାଯାଉଛି ତେବେ ମୁଖ୍ୟ ଅଭିଯୁକ୍ତ ହିମାଂଶୁକୁ ଗିରଫ କରାଯାଇଥିଲେ ମଧ୍ୟ ପୁରା ରାକେଟ୍ ପଛରେ ବହୁ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।